Good afternoon, everyone. Welcome to Odisha Regional Study Point. Good afternoon, Samastango. Voice clear, achi sari jana. ଭଏସ୍ କ୍ଲିୟର ଅଛି ତ ସମସ୍ତେ ଟିକେ ଜଣେଇଲ ଓକେ ତ ଆଜି ଆମେ ପଢ଼ିବା ଆନାଲୋଜି ଗୋଟେ ନୂଆ ଚାପ୍ଟର ରିଜନିଂର ତ ଫାର୍ଷ୍ଟ ଦେଖିନେ ଆନାଲୋଜିରେ ଆମର କ'ଣ କ'ଣ ଟାଇପ୍ ଅଛି ଓକେ ଓକେ ଫାର୍ଷ୍ଟ ଆସିଯିବ ଆମର ୱାର୍ଡ ଆନାଲୋଜି ସେକେଣ୍ଡ ଆସିଯିବ ଆମର ଡିଜିଟ୍ ବା ନମ୍ବର ଆନାଲୋଜି ଦେନ୍ ଥାର୍ଡ ଆସିଯିବ ଆମର ଆଲଫାବେଟିକାଲ ଆନାଲୋଜି ଓକେ ସମସ୍ତେ ଏମିତି କ୍ୱେଶ୍ଚିନ୍ସ ଦେଖିଥିବ ଆନାଲୋଜିରେ ଆମର ଆପ୍ରୋକ୍ସିମେଟଲି 6 ମାର୍କର କ୍ୱେଶ୍ଚିନ୍ ଆସେ ଏଇଟା ବହୁତ ଇଜି ଚାପ୍ଟର ଆମକୁ କ'ଣ ଦେଇଥିବ 2ଟା ୱାର୍ଡ଼ ଦେଇଥିବ ଓକେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇନେଉଛି ସମସ୍ତେ ଭଲସେ ଦେଖିନିଅ ଜାଣିପାରିବ ଓକେ ଦେଖ ଓକେ ବଟର୍ ଦେନ୍ ଦେଇଥିବ ଆମର ଏଠି ମିଲ୍କ ଦେଇଥିବ ଆମକୁ ୱାଇନ୍ ଦେନ୍ ଏଠି ଆସିଥିବ ଆମର କ୍ୱେଶ୍ଚିନ୍ ମାର୍କ ଦେ କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ଆସିବ ସେଇଟା ହିଁ ପଚାରିଥିବ ଆମ କ୍ୱେଶ୍ଚିନ୍ ଓକେ ଆର ଆନ୍ସର୍ କ'ଣ ହେବ ଯଦି କିଏ ଜାଣିଛ ଆନ୍ସର୍ କର ଆଜି ଆମେ ଓନ୍ଲି ୱାର୍ଡ଼ ଆନାଲୋଜି ବିଷୟରେ ପଢ଼ିବା ଓକେ ଯଦି ଏଇଟାର କେଉଁମାନେ ଆନ୍ସର୍ ଜାଣିଛ ଆନ୍ସର୍ କର ୟେସ୍ ଗୀତାଞ୍ଜଳି ରାଇଟ୍ ଆନ୍ସର୍ ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ ଗ୍ରେପ୍ସ ତ ଆନାଲୋଜିରେ ଆମର କ'ଣ ନା ଫାର୍ଷ୍ଟ 2ଟା ୱାର୍ଡ଼ ଯେଉଁ ଦେଇଛି ଏ 2ଟା କ'ଣ ନା ରିଲେଟେଡ୍ ହେଇଥିବେ ଓକେ ଗୁଡ଼ ଆଫ୍ଟରନୁନ୍ ତ ଫାର୍ଷ୍ଟ 2ଟା ୱାର୍ଡ଼ ଯେଉଁ ଅନୁସାରେ ରିଲେଟ୍ ହେଇଥିବେ ତ ଥାର୍ଡ଼ ଆଉ ଫୋର୍ଥ ଯେଉଁଟା ଆମକୁ କ୍ୱେଶ୍ଚିନ୍ ମାର୍କ ଦେଇଥିବ ତ ସେ 2ଟାର ରିଲେସନ୍ ବି ଆମକୁ ସେଇ ଅନୁସାରେ ଦେଖିବାର ଅଛି ତ ବଟର୍ ଏଠି କ'ଣ ହେଲା ବଟର୍ ଆମର ଏଠି ମିଲ୍କରୁ ପ୍ରଡ୍ୟୁସ୍ ହେଲା ବା ମିଲ୍କରୁ ତିଆରି ହେଲା ଆମର କ'ଣ ନା ବଟର୍ ସେମିତି ପଚାରୁଛି ୱାଇନ୍ଟା ଆମର କେଉଁଥିରୁ ତିଆରି ହେବ ତ ଆନ୍ସର୍ କ'ଣ ହେଇଯିବ ଆମର ଗ୍ରେପ୍ସ ଓକେ ତ ସେମିତି ଦେଖ ଏଥିରେ ଆଉ କିଛି ବି ତୁମେ ମନେ ରଖିପାରିବ ଯେମିତିକି ଆମର କ'ଣ ଓକେ ଏଇଠି ଆମର କ'ଣ ଆସିଗଲା କ'ଣ ହେଇଗଲା ଆମର ପ୍ରଡକ୍ଟ ଆଉ ସେଟା ଆମର କ'ଣ ଥିଲା ନା ର ମେଟେରିଆଲ ର ମେଟେରିଆଲରୁ ଆମର କ'ଣ ନା ପ୍ରଡକ୍ଟଟା ତିଆରି ହୁଏ ତ ସେମିତି ଏକ୍ସାମ୍ପଲ ଆମର ନେଇପାରିବା ଆମର କ'ଣ ଆସିଯିବ ରବର ତ ରବର ଆମର କେଉଁଥିରୁ ତିଆରି ହୁଏ ଏଇଟା ଆସିବ ଆମର ଲାଟେକ୍ସ ଓକେ ଏମିତି ଏହାର କିଛି ସିମିଲାର ୱାର୍ଡ଼ ବା ସିମିଲାର ଜିନିଷ ବି ତୁମେ ଯଦି ମନେ ରଖିବ ଏଇଟା କ'ଣ ନା ଆମକୁ ବହୁତ ହେଲ୍ପ ହେବ ଏକ୍ଜାମ୍ରେ ସେମିତି ଆସିଗଲେ ଆମର ଫର୍ଣ୍ଣିଚର ଫର୍ଣ୍ଣିଚର ଆମର କେଉଁଥିରୁ ତିଆରି ହୁଏ ନା ଉଡ଼୍ରୁ ଓକେ ସମସ୍ତେ ଜାଣିପାରିଲେ ଏମିତି
ଟେକ୍ନୋଲୋଜିର କୋଶ୍ଚିନ୍ ଆମେ କେମିତି କରିବା? ଆଜି ଆମେ ଓନ୍ଲି ୱାର୍ଡ ଆନାଲୋଜି ବିଷୟରେ ଦେଖିବା, ଦେନ୍ ନେକ୍ସଟ କ୍ଲାସ୍ରେ ଡିଜିଟ୍ ଆଉ ଆଲଫାବେଟ୍ ଆନାଲୋଜି ବିଷୟରେ ପଢ଼ିବା। ଗୁଡ଼ ଆଫ୍ଟରନୁନ୍ କେ ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ସମସ୍ତେ ବୁଝିପାରିଲ ଏଇଟା କେମିତି ହେଲା? ଥିଲା ନା ଆମର ପ୍ରଡ଼କ୍ଟ ଆଉ ର ମେଟେରିଆଲ କେତେ, ସେମିତି ଦେଖ ଆମର ଆଉ କ'ଣ ଦେଇଥିବ ନା, ଆମକୁ କିଛି ସାଇଣ୍ଟିଫିକ୍ ଇନ୍ଷ୍ଟ୍ରୁମେଣ୍ଟ ଦେଇଥିବ ଆଉ ସେଇଟା କ'ଣ ପାଇଁ ୟୁଜ୍ ହୁଏ। ଓକେ ଦେଖିନିଅ, ଫାର୍ଷ୍ଟ ମୁଁ କହିଦେ ଆନାଲୋଜିରେ ଆମର ଟାଇପ୍ସ ଅଛି ତିନିଟା, ଗୋଟେ ହେଲା ୱାର୍ଡ ଆନାଲୋଜି, ଆଉ ଗୋଟେ ହେଲା ଡିଜିଟ୍ ଆନାଲୋଜି ବା ନମ୍ବର ଆନାଲୋଜି, ଆଉ ଗୋଟେ ହେଇଗଲା ଆମର ଆଲଫାବେଟ। ତ ଆନାଲୋଜିରେ କ'ଣ ନା, ଆମକୁ ଫାର୍ଷ୍ଟ ଯେଉଁ ଦୁଇଟା ୱାର୍ଡ଼ ଦେଇଛି ବା ଫାର୍ଷ୍ଟରୁ ଯାହା ବି ଡିଜିଟ୍ ଦେଇଥିବ ସେ ଦୁଇଟା ଭିତରେ ରିଲେସନ୍ ଯାହା ଥିବ, ଥାର୍ଡ଼ ଆଉ ନେକ୍ସଟ କୋଶ୍ଚିନ୍ ମାର୍କ, ସେ ଦୁଇଟା ଭିତରେ ଆମକୁ ରିଲେସନ୍ ବି ସେଇ ଅନୁସାରେ କାଢ଼ିବାକୁ ପଡ଼ିବ। ତ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏକ୍ଜାମ୍ପଲ୍ କ'ଣ ଦେଲି ନା ବଟର୍ ମିଲ୍କ ଦେନ୍ ୱାଇନ୍ କୋଶ୍ଚିନ୍ ମାର୍କ। ତ ଏଠି କ'ଣ ହେଇଗଲା ଆମର ରିଲେସନ୍ ନା, ବଟର୍ଟା ଆମର କ'ଣ ନା ମିଲ୍କରୁ ତିଆରି ହେଉଛି, ସେଭଳିଆ ୱାଇନ୍ଟା ଆମର କେଉଁଥିରୁ ତିଆରି ହେବ? ତ ଆନ୍ସର୍ ହେଇଯିବ ଆମର କ'ଣ ନା ଗ୍ରେପ୍ସ, ଗ୍ରେପ୍ସରୁ ଆମର କ'ଣ ନା ୱାଇନ୍ଟା ତିଆରି ହୁଏ। ତ ଫାର୍ଷ୍ଟ ହେଇଗଲା ଆମର, ଫାର୍ଷ୍ଟ ହେଇଗଲା ପ୍ରଡ଼କ୍ଟ, ସେକେଣ୍ଡ ହେଇଗଲା ଆମର ର ମେଟେରିଆଲ ବା ଯେଉଁ ଜିନିଷରୁ ତିଆରି, ବୁଝିପାରିଲ? ତ ୟାର ଏକ୍ସାମ୍ପଲ୍ ମୁଁ କିଛିଟା ଦେଇଦେଇଛି, ତମକୁ ଇଜି ହେବ। ଯେମିତି ରବର ଆମର କ'ଣ, ବବୁଲ ଗଛର ଲାଟେକ୍ସ ବା ଯେଉଁ ଆମର ହ୍ୱାଇଟ୍ କଲର୍ର ଜିନିଷ ବାହାରେ ସେଥିରୁ ଆମର କ'ଣ ତିଆରି ହୁଏ ନା ରବର ତିଆରି ହୁଏ। ସେମିତି ଫର୍ଣ୍ଣିଚର ଆମର କେଉଁଥିରୁ ତିଆରି ହୁଏ ନା ଉଡ୍ସରୁ। ଓକେ ୟେସ୍, ତ ସମସ୍ତେ ଜାଣିପାରିଲ ଏଇଟା କେମିତି ହେବ? ଓକେ ଏବେ ଆଉ କିଛି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଦେଖିନେବା। କେ ଗୁଡ଼ ଆଫ୍ଟରନୁନ୍। ଓକେ ଆମକୁ କିଛି ଦେଇଥିବ ସାଇଣ୍ଟିଫିକ୍ ଇନ୍ଷ୍ଟ୍ରୁମେଣ୍ଟ ବା ସାଇଣ୍ଟିଫିକ୍ ଜିନିଷ ଦେଇଥିବ ଆଉ ସେଇଟାର ସେଇଟାକୁ କାହାର ମେଜରମେଣ୍ଟ ପାଇଁ, ଓକେ କାହାର ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ ସେଇଟା ଆମକୁ କୋଶ୍ଚିନ୍ ପଚାରିଥିବ। ଯେମିତି ଦେଖ ଆମକୁ ଗୋଟେ ଦେଲା ଓକେ, ଆମକୁ କ'ଣ ଦେଇଥିବ ଯଦି ଥର୍ମୋମିଟର ଦେଲା, ଥର୍ମୋମିଟରଟା ଆମର କ'ଣ ପାଇଁ ୟୁଜ୍ ହୁଏ ନା ଟେମ୍ପରେଚର। ଦେନ୍ ସେ ଆମକୁ ପଚାରିଛି ଅଲ୍ଟିମିଟର, ଓକେ ଏଇଟା କ'ଣ ପାଇଁ ୟୁଜ୍ ହୁଏ? ତ ଯଦି କେଉଁମାନେ ଆନ୍ସର୍ ଜାଣିଛ ଏହାର ଆନ୍ସର୍ ଦିଅ। ଓକେ ମୁଁ ଏଠି କିଛି ଅପସନ୍ସ ଲେଖୁଛି, ଯଦି ଯେଉଁମାନଙ୍କର ଆନ୍ସର୍ ଜଣା ଅଛି ଆନ୍ସର୍ ଦିଅ, ନେକ୍ସଟ ଆମେ ଦେଖିନେବା। ଓକେ ଏଇଟାର ଆନ୍ସର୍ ଯେଉଁମାନେ ଜାଣିଛ ଏଇଟାର ଆନ୍ସର୍ ଦିଏ। ଏଇଟା ଆଉ ଗୋଟେ ଏକ୍ସାମ୍ପଲ୍ ଆମର ଯେ ସାଇଣ୍ଟିଫିକ୍ ଇନ୍ଷ୍ଟ୍ରୁମେଣ୍ଟ ଆଉ ତା'ର ଆମର ୟୁଜ୍ ବା ତାକୁ କେଉଁଠି ବ୍ୟବହାର କରାଯାଏ ସେଇଟା ଜାଣିବା ପାଇଁ। ଓକେ ଥର୍ମୋମିଟର କ'ଣ ନା ଆମର ଟେମ୍ପରେଚର, ବଡ଼ିର ଟେମ୍ପରେଚର ମାପିବା ପାଇଁ ୟୁଜ୍ କରାଯାଏ। ସେମିତି ଅଲ୍ଟିମିଟର ଆମର କେ ପ୍ରିୟ ଆନ୍ସର୍ ଦେଲେ 4। ଓକେ ଆଉ କେଉଁମାନେ ଜାଣିଛ ଆନ୍ସର୍ ଦିଏ ସମସ୍ତେ। ଓକେ ଏସ୍ ବି ରାଇଟ୍ ଆନ୍ସର୍। କେ ଗୁଡ଼ ଆଫ୍ଟରନୁନ୍। ଏଠି ଆନ୍ସର୍ ହେଇଯିବ ଆମର, ଓକେ ଆନ୍ସର୍ ହେଇଯିବ ଅଲ୍ଟିଚ୍ୟୁଡ଼। ଓକେ ଅଲ୍ଟିଚ୍ୟୁଡ଼ ମାପିବା ପାଇଁ ବା ଉଚ୍ଚତା ମାପିବା ପାଇଁ କ'ଣ ୟୁଜ୍ ହୁଏ ନା ଅଲ୍ଟିମିଟର। ଓକେ ସେଠି ମୁଁ କିଛି ସାଇଣ୍ଟିଫିକ୍ ଇନ୍ଷ୍ଟ୍ରୁମେଣ୍ଟ କହୁଛି ଆଉ ତାକୁ ଆମର କେଉଁ କେଉଁ ଜାଗାରେ ତା'ର କ'ଣ ପାଇଁ ତାକୁ ୟୁଜ୍ କରାଯାଏ ଦେଖ। 2 ହେବନି, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍ ଆମର ଅଲ୍ଟିଚ୍ୟୁଡ଼। ଓକେ
ओके मिनट लगी दो जी इंस्ट्रूमेंट यस अल्टीट्यूड हो जाए राइट आंसर आ तार यूज ओके तो ये देख नि ये आसगला आम लैक्टोमीटर के जो मैंने जानते आंसर दिए ये आसगला लैक्टोमीटर लैक्टोमीटर टा कौन पे यूज करा जाए देन आसगला आम सिस्मोग्राफ के जो मैंने जान आंसर दियो देख ऑप्शन टू नुह ऑप्शन थ्री मुझे लिखी से ऑप्शन थ्री हो अल्टीट्यूड अल्टीट्यूड को मापेबा आम कौन यूज करा जाए ना अल्टीमीटर ओके तो लैक्टोमीटर कौन पे यूज करा जाए आ सिस्मोग्राफ जदि को मैंने जान तार आंसर दियो यस ना ना लैक्टोमीटर जी आमर प्यूरीटी ऑफ मिल्क के मिल्क रो प्यूरीटी आमर यस सेस्मोग्राफ हो जो अर्थ क्वेक पाई एरोमीटर कौन हो ना आमर मास डेंसिटी ऑफ एयर और गैस ओके देन क्रिस्कोग्राफ हो कौन ना ग्रोथ ऑफ प्लांट ओके प्लांट रो ग्रोथ मापेबा कौन ना यूज है क्रिस्कोग्राफ ओके एगुड़ा सब तुम मन रख तुम एग्जाम किसी क्वेश्चन आसपे के देन आसमर पदोमीटर ओके यहाँ कौन पे यूज हुए डेप्थ ऑफ सी ओके समुद्र गभीरता मापेबा यूज ओके यहाँ को प्रोसेस रे हुए ना अल्ट्रासाउंड वेव को छड़ा जाए कौन हुए ना सी रो डेप्थ टा मपा जाए ओके यार यूनिट समस्त मन रख यूनिट इज आम फाथम ओके समस्त जानपर सेमती आम नेक्स्ट अच्छे कौन ओके नेक्स्ट देख समस्ते सेमती आमर जहाँ भी रही एनिमल्स से मैंने जो साउंड क्रिएट करती ओके ताऊपर भी आम किसी क्वेश्चन आसे जमती देख कैटल लो देन आउल तुम क्वेश्चन मार्क अच्छे ओके ओके आमर गाई बाछुरी बा छेड़ी जहाँ भी रही से साउंड टाक कहना लो सेमती ओल साउंड बा से जो भॉइस कर यस गीतांजलि राइट आंसर तो आम कौन हो ना हुट हुट हो राइट आंसर ओके ओल जो शब्द करे ताको आमर यस समस्त ठीक अच्छे देख तो ये जो कु साउंडटा आम किस करे ये मन रख सब पिजन और डोव पारा बा कपतंग जो साउंडटा यहाँ कौन कू बा घुटर गुण जो साउंड हुए सेटा को सेमती ग्रुंट ग्रुंट साउंड ग्रुंट साउंडटा को मैंने करती जदि किए जानी आंसर
ୟେସ୍ ହୁଟ୍ ହେଇଯିବ ରାଇଟ୍ ଆନ୍ସର୍। ତ ସେମିତି ଗ୍ରୁଣ୍ଟ ବା ଗୁଡ଼ ଗୁଡ଼ କରିବା ସାଉଣ୍ଡ ଆମର କିଏ କରନ୍ତି ନା କ୍ୟାମେଲ ଅର୍ ପିଗ୍ସ, ଏମିତି ସ୍କ୍ରିମ୍ କିଏ କରନ୍ତି ଆମର ହର୍ସ ଅର୍ ଭଲଚର୍, ବାଜ ପକ୍ଷୀ ବା ଶାଗୁଣା। ୟେସ୍ ଓକେ। ତ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି ଏଠି କେ ପିଗ୍ ହେଇଯିବ ସେଇଟା। ଓକେ ଦେଖ ଆମର ଯେମିତି ଷ୍ଟଡି ଅଫ୍, ୟେସ୍ ଠିକ୍ ଅଛି। ଦେଖ ଆମର ଷ୍ଟଡି ଅଫ୍ ଆନିମଲ୍ ତାକୁ କ'ଣ କୁହାଯାଉଛି, ଜୁଲୋଜି। ଷ୍ଟଡି ଅଫ୍ ପ୍ଲାଣ୍ଟସ୍ ସେଇଟା ହେଇଗଲା ଆମର କ'ଣ ନା ବଟ। ଓକେ ତମକୁ ସେମିତି କିଛି କ୍ୱେଶ୍ଚିନ୍ ଦେଇଥିବ ଷ୍ଟଡି ଅଫ୍ ସମଥିଂ, ଓକେ ତାକୁ ରିଲେଟେଡ୍ କ୍ୱେଶ୍ଚିନ୍ ଦେଇଥିବ। ଓକେ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ ଜାଣିଛ ଯଦି ଦିଅ। ଦେଖ ସେ ଦେଇଛି ଆମକୁ ହେମାଟୋଲୋଜି ବ୍ଲଡ୍, ପ୍ଲାସେଣ୍ଟୋଲୋଜି କାହା ସହିତ ରିଲେଟେଡ୍। ଓକେ ମୁଁ ଏଠି କିଛି ଅପସନ୍ସ ଲେଖିଦେଉଛି। ଓକେ ଏଇଟା କେଉଁମାନେ ଜାଣିଛ ଆନ୍ସର୍ କର। ଦେଖ ହେମାଟୋଲୋଜି ଆମର ରିଲେଟ୍ କାହା ସହିତ ନା ବ୍ଲଡ୍ ସହିତ ରିଲେଟ୍ କରୁଛି। ତ ପ୍ଲାସେଣ୍ଟୋଲୋଜି ଆମର ଏଇ ଅପସନ୍ ଭିତରୁ କାହା ସହିତ ରିଲେଟ୍ କରିବ, କେ ଯେଉଁମାନେ ବି ଆନ୍ସର୍ ଦେଇଛ ଭଲସେ ସବୁ ଭଲସେ ଦେଖିକି ଆନ୍ସର୍ କର। ଓକେ ଅପସନ୍ ୱାନ୍ ଅଛି ସଏଲ, ଓକେ ସଏଲ ଅଛି ଏଇଟା। ଓକେ ସମସ୍ତଙ୍କର ରଙ୍ଗ ଅଛି। ତ ଆନ୍ସର୍ ହେଇଯିବ ଆମର ଫସିଲ, ଫସିଲ ବା ଜୀବାଶ୍ମ। ଓକେ ଜୀବାଶ୍ମ ମାନଙ୍କର ଷ୍ଟଡିକୁ ଦେଖ ତମର ଯେଉଁ ପୁରୁଣା ଜିନିଷ ବା ଦେଖ ଆମର ଯେଉଁ ଥିଲା ସଭ୍ୟତା ମହେଞ୍ଜୋଦାର ବା ହରପ୍ପା ସଭ୍ୟତା ଯାହା ବି ଥିଲା ସେଗୁଡ଼ାକ ଯେଉଁ ଆମର କ'ଣ ହେଲା ମାଟି ତଳେ ପୋତିକି ରହିଲା, ତା'ର ତାକୁ ଯେତେବେଳେ ଆମେ ମାଟି ଖୋଳିଲେ ତ ଆମକୁ କ'ଣ ମିଳିଲା, ଫସିଲ ବା ଜୀବାଶ୍ମ ମିଳିଲା। ଓକେ କ'ଣ ନା ଯେମିତିକି ଆମର ଡାଇନୋସର୍ସ ଆମର କ'ଣ ଗୋଟେ ପୁରୁଣା ଜିନିଷ, ପୁରୁଣା ଆନିମଲ୍ କେବେ ଆଉ ଏକ୍ଜିଷ୍ଟ କରୁନି, ତ ତା'ର ଆମକୁ କ'ଣ ହାଡ଼ କଙ୍କାଳ ଏସବୁ ହିଁ ମିଳୁଛି, ସେଗୁଡ଼ା କ'ଣ କରାଯାଉଛି ଆମର ଫସିଲ୍ସ। ତ ଫସିଲ୍ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମର କ'ଣ କୁହାଯାଏ ନା ପ୍ଲାସେଣ୍ଟୋଲୋଜି। ଓକେ ତ ଏଇଟା ସମସ୍ତେ ମନେ ରଖିବ କେ ଗୁଡ଼ ଆଫ୍ଟରନୁନ୍। ଓକେ ମୁଁ ଏହାର ଏଠି କିଛି କହିଦେଉଛି ଏଠି ଷ୍ଟଡି କରିବାକୁ କ'ଣ କୁହାଯାଏ। ଓକେ ଦେଖ ଷ୍ଟଡି ଅଫ୍ ବ୍ଲଡ୍ ହେଇଗଲା ଆମର ହେମାଟୋଲୋଜି, ସେମିତି ଷ୍ଟଡି ଅଫ୍ ଫସିଲ୍ ହେଇଗଲା ପ୍ଲାସେଣ୍ଟୋଲୋଜି। ଷ୍ଟଡି ଅଫ୍ ପ୍ଲାଣ୍ଟ, ଷ୍ଟଡି ଅଫ୍ ପ୍ଲାଣ୍ଟ କେଉଁମାନେ ଜାଣିଛ ଆନ୍ସର୍ କର, ଷ୍ଟଡି ଅଫ୍ ପ୍ଲାଣ୍ଟ। ଓକେ ଡୋଣ୍ଟ ୱରି ଲେଟ୍ ହେଇଯାଇଛି, ଯଦି ତମେ ଆଉ ଥରେ ଭଲସେ ଦେଖିନେବ ଭିଡ଼ିଓ ଫାର୍ଷ୍ଟରୁ। ଓକେ ଷ୍ଟଡି ଅଫ୍ ଆନିମଲ୍ସ ଯଦି ଯେଉଁମାନେ ଜାଣିଛ କର, ଦେନ୍ ଷ୍ଟଡି ଅଫ୍ ସଏଲ। ଓକେ ଷ୍ଟଡି ଅଫ୍ ସୋସାଇଟି, ୟେସ୍। ଦେଖ ଷ୍ଟଡି ଅଫ୍ ପ୍ଲାଣ୍ଟ ହେଇଯିବ ଆମର କ'ଣ ନା ବଟନି, ଷ୍ଟଡି ଅଫ୍ ଆନିମଲ୍ ହେଇଯିବ ଆମର ଜୁଲୋଜି, ଷ୍ଟଡି ଅଫ୍ ସଏଲ୍ ହେଇଯିବ ଆମର କ'ଣ ନା ପେଡାଲୋଜି। ଓକେ ସେମିତି ଷ୍ଟଡି ଅଫ୍ ସୋସାଇଟି ହେଇଯିବ ଆମର କ'ଣ ନା ସୋସିଓଲୋଜି। ଓକେ ଡୋଣ୍ଟ ୱରି ଯଦି ଲେଟ୍ ହେଇଯାଇଛି।
ओके समस्त जानी पर लो ओके समते आ गोटे मु एठी एग्जांपल ओके एबे समस्त बुझी पर लो केमते हो क्वेश्चन एबे हमें किछ क्वेश्चंस डिस्कशन करिवा यस स्टडी ऑफ सोसाइटी हे जे हमरो सोशियोलॉजी स्टडी ऑफ सॉइल हे जे पैथोलॉजी एनिमल हे जे जूलॉजी और प्लांट्स हे जे हमरो बॉटनी ओके एबे हमें किछ क्वेश्चंस डिस्कशन करनबा ओके तो क्वेश्चन नंबर 1 रो समस्त आंसर दबो क्वेश्चन नंबर 1 एठी हम कोन दैछि ना लाइट रेज साउंड ओके तो क्वेश्चन नंबर 1 रो समस्त आंसर दियो जल्दी के राइट आंसर आसगला त हमर आंसर इटि कोन जइबो ना वेव लाइटटा हमर केमति पास करूची लाइटटा हमर पास करूची रे हिसाब रे साउंड हमर पास करूची वेव हिसाब रे ओके त एटि साउंड रो कोन जइबो वेव हेजबो यस जो माने वेव देच देखो एटि लाइट को ताले कोन जदी हमर साउंड हियर होबो ताले लाइट कोन एथि हेतांदा लाइट एथि हेतांदा सी जदि हमें आलोक को देखु जे ताले शब्द को सुनिबा किंतु एठी कोन दैछि ना हमर लाइट ता केमति ट्रैवल करूछि लाइट ता रे हिसाब रे ट्रैवल करूछि तो साउंड हमर कोन ना वेव हिसाब रे ट्रैवल करूछि के त नेक्स्ट क्वेश्चन दिबा के क्वेश्चन नंबर 2 देखो से दैछि क्वाक डॉग आ गोटे दैछि नी क्वाक माने कोन ना डक बा बत्तकर जो साउंडटा सेटा आसीला हमर कोन ना क्वाक त काहारा साउंड आसीबा हमर नी के सेटा हमको पचारछि से एटा आंसर समस्त करो ओके क्वेश्चन नंबर 2 रो आंसर करो समस्त यस राइट आंसर हे जे हमर एठी राइट आंसर हे जे हमरा कोन हॉर्स ना हॉर्स जो हमरा साउंड करे ताको हमरा कोन कह जे ना नी कह जे ओके समिति देखो एठी दे छि फिश स्केल बियर रो कोन हबो क्वेश्चन नंबर 3 रा आंसर करो यस क्वेश्चन नंबर 2 रो राइट आंसर हे जेबो हॉर्स क्वेश्चन नंबर 3 रो समस्त आंसर करो के क्वेश्चन नंबर 3 रो बे समस्त आंसर करो यस राइट आंसर हे जेबो हमर एठी कोन ना 4 आमर फिश रो बा माछरो ऊपर कोन अछि स्केल बा काती अछि त बियर रो ऊपर कोन अछि हमर फर फर बा एठी कोन हे जइबो एटा को लोम कह जे ओके यस फर हे जइबो हमर राइट आंसर ओके क्वेश्चन नंबर 4 आ 5 रे आंसर करो देखो स्किन होबनी सेटा हिजबा हमर कोन ना 4 ओके माछर स्किन ऊपर ही तार स्केल अछि स्किन ऊपर जे भी अछि से ओके देखो एठी देछि राइटर हमर पेन ओके तेठी कोन हिजबा हमर देखो राइटर जो थरे लेखुची ताकु पेन को जाउची तो ओके राइटर कौन है पेन द्वारा लिखुची टीचर कौन क्लास द्वारा पढ़ाऊँची की इधर फर्स्ट समस्त आंसर दे टीचर कौन क्लास द्वारा पढ़ाऊँची की क्लास रे पिल्ला मन को पढ़ाऊँची किंतु क्लास द्वारा तो पढ़ो ना दे राइटर कौन पेन द्वारा ही लिखुची यस तो 4 नंबर है जो हमारा
ଆର୍ଟିଷ୍ଟ ବ୍ରସ୍, ଆର୍ଟିଷ୍ଟ କ'ଣ କରୁଛି ନା ବ୍ରସ୍ ଦ୍ୱାରା ହିଁ ତାର ପେଣ୍ଟିଂ ବା ଦେଖ ପେଣ୍ଟର କାନଭାସ ହବନି, ପେଣ୍ଟର କ'ଣ କରୁଛି ନା କାନଭାସ ଉପରେ ପେଣ୍ଟିଂ କରୁଛି, କିନ୍ତୁ କାହା ଦ୍ୱାରା କରୁଛି ସେଇଟା କ'ଣ ହେଇଯିବ ଆମର ବ୍ରସ୍ ହେଇଯିବ। ଆର୍ଟିଷ୍ଟ ଯିଏ ବି ରହିଲା ସେ କ'ଣ କରୁଛି ନା ବ୍ରସ୍ ଦ୍ୱାରା ହିଁ ତା କାମ କରୁଛି। ଓକେ ତ ବୁଝିପାରିଲେ ଏଠି ସମସ୍ତେ, ତ ଏଠି ଆମର ଅପସନ୍ ଟୁ ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ ବି ଭୁଲ ଆନ୍ସର ଦେଇଥିଲ ସମସ୍ତେ ଜାଣିପାରିଲ କେମିତି ହବ। ଦେଖ ରାଇଟର କ'ଣ, ରାଇଟରର କାମ ହେଲା ରାଇଟିଂ, କିନ୍ତୁ କାହା ଦ୍ୱାରା ସେ ରାଇଟିଂ କରୁଛି ନା ଆମର ପେନ୍ ଦ୍ୱାରା। ଓକେ ଦେଖ ପେଣ୍ଟରର କାନଭାସ, ପେଣ୍ଟର କ'ଣ କାନଭାସ ଉପରେ ପେଣ୍ଟିଂ କରୁଛି, କାନଭାସ ଉପରେ କରୁଛି, କିନ୍ତୁ କାହା ଦ୍ୱାରା କରୁଛି ସେ ନା ବ୍ରସ୍ ଦ୍ୱାରା। ଗୋଟେ ଆର୍ଟିଷ୍ଟ କ'ଣ କରିବ ନା ସବୁବେଳେ ବ୍ରସ୍ ଦ୍ୱାରା ହିଁ ତା'ର ଇଏ କରିବ। ଓକେ ତ ଏଠି କ୍ୱେଶ୍ଚିନ୍ ନମ୍ବର ଫାଇଭ୍ର ସମସ୍ତେ ଆନ୍ସର ଦିଅ। ଦେଖ କଣ୍ଟ୍ରିର ହେଡ଼୍ କିଏ ହେଇଗଲେ ଆମର ପ୍ରେସିଡେଣ୍ଟ, ଗୋଟେ ଦେଶର ମୁଖ୍ୟ କିଏ ନା ରାଷ୍ଟ୍ରପତି। ଓକେ ସେମିତି ଗୋଟେ ରାଜ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଏ, ସମସ୍ତେ ପ୍ରାଇମ୍ ମିନିଷ୍ଟର ଆନ୍ସର କାହିଁକି ଦେଉଛୁ, ଗୋଟେ ଦେଶର ମୁଖ୍ୟଙ୍କୁ ଆମର କ'ଣ କହୁଛେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କହୁଛେ। ତ ସେମିତି ଗୋଟେ ରାଜ୍ୟର ମୁଖ୍ୟ କିଏ ହେଇଯିବେ ଆମର, ୟେସ୍ ତ ଗୋଟେ ରାଜ୍ୟର ମୁଖ୍ୟ ହେଇଯିବେ ଆମର କିଏ ନା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଇଯିବେ ଗୋଟେ ରାଜ୍ୟର ମୁଖ୍ୟ। ଦେଖ ଗୋଟେ ଦେଶର ମୁଖ୍ୟ ହେଲେ ଦେଶ ବା ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି, ସେମିତି ଗୋଟେ ରାଜ୍ୟର ମୁଖ୍ୟ କିଏ ମୁଖ୍ୟମନ୍ତ୍ରୀ। ବୁଝିପାରିଲ ସମସ୍ତେ, ୟେସ୍ ଚିଫ୍ ମିନିଷ୍ଟର ହେଇଯିବ ଆମର ରାଇଟ୍ ଆନ୍ସର। ଓକେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଓକେ କ୍ୱେଶ୍ଚିନ୍ ନମ୍ବର ସିକ୍ସର ସମସ୍ତେ ଆନ୍ସର ଦିଅ, ସେ ଦେଇଛି ଡେ ନାଇଟ୍ ଡସ୍କର କ'ଣ ହବ। ୟେସ୍ ଗୀତାଞ୍ଜଳି ସୂର୍ଯ୍ୟଲତା ରାଇଟ୍ ଆନ୍ସର ତମ ଦୁଇ ଜଣଙ୍କର ଅଛି, ୟେସ୍ ବସନ୍ତ ଆଣ୍ଡ ତପସିନୀ। ତ ଏଠି ଆମର କ'ଣ ହେଇଯିବ ଡସ୍କର ହେଇଯିବ ଡାଉନ। ଓକେ ଦିନର କ'ଣ ନା ରାତି, ଏଇଟା ହେଇଗଲା କ'ଣ ଅପୋଜିଟ୍ ୱାର୍ଡ଼। ସେମିତି ଡସ୍କ, ଡସ୍କ ମାନେ କ'ଣ ସନ୍ଧ୍ୟା, ଯେଉଁ ଟାଇମ୍ରେ ସନ୍ଧ୍ୟା ହେଇ ହେଇ ଆସୁଥିବ ସେମିତି ତାର କ'ଣ ହେଇଯିବ ଡାଉନ ବା କ'ଣ ସନ୍ଧ୍ୟାର କ'ଣ ହେଇଯିବ ଆମର ନା ଭୋର। ଓକେ ତ ଏଠି ଡସ୍କ ରହିଯିବ ଆମର ଡାଉନ। ଓକେ ସେମିତି କ୍ୱେଶ୍ଚିନ୍ ନମ୍ବର ସେଭେନର ସମସ୍ତେ ଆନ୍ସର ଦିଅ। ଦେଖ କ୍ୱେଶ୍ଚିନ୍ ନମ୍ବର ସେଭେନରେ କ'ଣ ଦେଇଛି ଆମର ଟେଲିଭିଜନରେ ଟେଲିକାଷ୍ଟ ହେଉଛି, ତ ରେଡ଼ିଓରେ ଆମର କ'ଣ ହେଉଛି। ୟେସ୍ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ରେଡ଼ିଓରେ ଆମର କ'ଣ ହେଉଛି ନା ବ୍ରଡ଼କାଷ୍ଟ ହେଉଛି। ଓକେ କେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ଏଇଟ୍ର ସମସ୍ତେ ଆନ୍ସର ଦିଅ। ଦେଖ ସେ ଦେଇଛି ମୋଟର କାର୍, ଗ୍ୟାରେଜ୍, ଏରୋପ୍ଲେନ୍ ଆମ କ୍ୱେଶ୍ଚିନ୍ ମାର୍କ ଦେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର ନାଇନ୍ ଅଛି ବାର୍ଡ ଫିସ୍, ଦେନ୍ ଅଛି ଏରୋପ୍ଲେନ୍ ଆଣ୍ଡ କ୍ୱେଶ୍ଚିନ୍ ମାର୍କ। ଓକେ କ୍ୱେଶ୍ଚିନ୍ ନମ୍ବର ଏଇଟ୍ ଆଉ ନାଇନ୍ର ସମସ୍ତେ ଆନ୍ସର ଦିଅ। ଓକେ କ୍ୱେଶ୍ଚିନ୍ ନମ୍ବର ଏଇଟ୍ର ଆନ୍ସର କାହାର ବି ଠିକ୍ ଆସିଲାନି ଏପର୍ଯ୍ୟନ୍ତ। ଓକେ କ୍ୱେଶ୍ଚିନ୍ ନମ୍ବର ଏଇଟ୍ର ଆନ୍ସର ହେଇଯିବ ଆମର ହ୍ୟାଙ୍ଗର। ଓକେ ଦେଖ ମୋଟର କାର୍ ଆମର କେଉଁଠି ରହୁଛି, ଯାଇକି ତମର ଯେଉଁ ଗାଡ଼ି ରହୁଛି
ମୋଟର କାର୍ ତମର ଯାଇ କେଉଁଠି ହୁଏ ନା ଗ୍ୟାରେଜରେ, ସେମିତି ଏରୋପ୍ଲେନ୍ ଯେଉଁ ଜାଗାରେ ରହେ ଆମର ତାକୁ କ'ଣ କୁହାଯାଏ ନା ହ୍ୟାଙ୍ଗର କୁହାଯାଏ। ଓକେ କୋଶ୍ଚିନ୍ ନମ୍ବର 9 ର ସମସ୍ତେ ଆନ୍ସର କର। ସେ ଦେଇଛି ବାର୍ଡ, ଫିସ୍, ଏରୋପ୍ଲେନ୍, କୋଶ୍ଚିନ୍ ମାର୍କ ଦେଇଛି ଆମକୁ। ତ ଏଠି ଆନ୍ସର ଆମର କ'ଣ ହେବ ସମସ୍ତେ ଆନ୍ସର କର। ଓକେ କୋଶ୍ଚିନ୍ ନମ୍ବର 9 ର ଆନ୍ସର କର। କୋଶ୍ଚିନ୍ ନମ୍ବର 9 ର ଆନ୍ସର କ'ଣ? ସେ ଦେଖ ବାର୍ଡ ଦେଇଛି, ଫିସ୍ ଦେଇଛି, ଏରୋପ୍ଲେନ୍ ସାଙ୍ଗେ କ'ଣ ହେବ? ଓକେ କୋଶ୍ଚିନ୍ ନମ୍ବର 9 ର ଆନ୍ସର ରାଇଟ୍ ଆନ୍ସର ହେଇଯିବ ଆମର ସିପ୍। ଓକେ ଦେଖ ବାର୍ଡ ହେଲା ଆମର କ'ଣ ନା ଫ୍ଲାଏ କଲା ଆମର ଏୟାରରେ, ଫିସ୍ ରହିଲା ଆମର କ'ଣ ୱାଟରରେ, ସେମିତି ଏରୋପ୍ଲେନ୍ ଆମର ଫ୍ଲାଏ କଲା ଏୟାରରେ, ତ ସିପ୍ ହେଇଯିବ ଆମର ୱାଟରରେ ରହୁଛି। ତ ଏଠି ହେଇଯିବ ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର ସିପ୍। ଓକେ ଏବେ ଆନ୍ସର ଦେଲା ବେଳେ ତମ ଆନ୍ସର ସାଇଡ଼ରେ କୋଶ୍ଚିନ୍ ନମ୍ବରଟା ମେନସନ୍ କରିନିଅ। ଓକେ କୋଶ୍ଚିନ୍ ନମ୍ବର 10 ର ସମସ୍ତେ ଆନ୍ସର ଦିଅ। ସେ ଦେଇଛି ସାଇକୋଲୋଜି, ମାଇଣ୍ଡ, ଅର୍ନିଥୋଲୋଜି। କାହାର ଷ୍ଟଡିକୁ ଅର୍ନିଥୋଲୋଜି କୁହାଯାଏ? ଦେଖ ମାଇଣ୍ଡର ଷ୍ଟଡିକୁ ଆମର କ'ଣ କୁହାଯାଏ ନା ସାଇକୋଲୋଜି, ସେମିତି ଏମାନଙ୍କ ଭିତରୁ କାହାର ଷ୍ଟଡିକୁ ଆମର କ'ଣ କୁହାଯାଏ ନା ଅର୍ନିଥୋଲୋଜି। କୋଶ୍ଚିନ୍ ନମ୍ବର 10 ର ଆନ୍ସର ଦିଅ। ଦେଖ ସମସ୍ତେ ନିଜ ଆନ୍ସରର ସାଇଡ଼ରେ କୋଶ୍ଚିନ୍ ନମ୍ବର ମେନସନ୍ କର। କେ କୋଶ୍ଚିନ୍ ନମ୍ବର 10 ଏପର୍ଯ୍ୟନ୍ତ କାହାର ବି ରାଇଟ୍ ଆନ୍ସର ଆସିନି। ୟେସ୍, ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ବାର୍ଡ। ବାର୍ଡ ମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ ନା ଆମର ଅର୍ନିଥୋଲୋଜି। ଓକେ ମାମାଲ ମାନଙ୍କର ଷ୍ଟଡିକୁ ଅର୍ନିଥୋଲୋଜି କୁହାଯାଏନି। କେ କୋଶ୍ଚିନ୍ ନମ୍ବର 10 ର ଆନ୍ସର ହେଇଯିବ ଆମର କ'ଣ ନା ବାର୍ଡ। ବାର୍ଡ ମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମର କ'ଣ କୁହାଯାଏ ନା ଅର୍ନିଥୋଲୋଜି। ଓକେ କୋଶ୍ଚିନ୍ ନମ୍ବର 11 ର ସମସ୍ତେ ଆନ୍ସର ଦିଅ। ସେ ଦେଇଛି ମଦର, ଚାଇଲ୍ଡ, ଦେନ୍ କ୍ଲାଉଡ୍, କୋଶ୍ଚିନ୍ ମାର୍କ ଦେଇଛି। ୟେସ୍, ଏଇ କୋଶ୍ଚିନ୍ ନମ୍ବର 11 ର ରାଇଟ୍ ଆନ୍ସର ଆସିଯାଇଛି ଏସ୍ଡି। କ୍ଲାଉଡ୍ ଆମର କ'ଣ ହେଇଯିବ ନା ରେନ୍, ୱେଦର ହେବନି। ଦେଖ ମଦରଙ୍କ ଠାରୁ କିଏ ବାତ୍ କରୁଛି ବା କିଏ ଜନ୍ମ ନେଉଛି ଆମର କ'ଣ ନା ଚାଇଲ୍ଡ। ଓକେ ସେମିତି ଆମର ଗୋଟେ କ୍ଲାଉଡ୍ ବା ବାଦଲ, ବାଦଲରୁ ଆମର କ'ଣ ତିଆରି ହେବ ନା ମେଘ ହିଁ ତିଆରି ହେବ ବା ରେନ୍। ଓକେ ସେଠି କ୍ଲାଉଡ୍ରୁ ଆସିଯିବ ଆମର କ'ଣ ନା ରେନ୍ ଆସିଯିବ, ରେନ୍ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଓକେ 12 ଆଉ 13 ଆନ୍ସର ଦିଏ। ସେ ଦେଇଛି 12 ରେ ଦେଇଛି, ଦେଖ ୱାଟର ନୁହଁ, ୱାଟର ଦେଖ ୱାଟରଟା ଯେତେବେଳେ ଆମେ ପାଣିଟାକୁ ଷ୍ଟୋର କରିକି ରଖୁଛେ ବା ଆମର କ'ଣ ମାଟି ତଳୁ ବାହାରୁଛି ସେତେବେଳେ ତାକୁ ଆମେ ୱାଟର କହୁଛେ, ଯେତେବେଳେ ପାଣିଟା କ'ଣ ବାଦଲରୁ ବାହାରୁଛି ତାକୁ ଆମେ କ'ଣ ୱାଟର କହୁଛେ ନା ରେନ୍ କହୁଛେ, ତାକୁ ଆମର ରେନ୍ କୁହାଯାଉଛି। ବୁଝିପାରିଲ? ୟେସ୍। ଓକେ ତ କୋଶ୍ଚିନ୍ ନମ୍ବର 12 ର ଆନ୍ସର ଦିଏ। ସେ ଦେଇଛି ଆୱାର, ସେକେଣ୍ଡ, ଦେନ୍ ଟର୍ସିଆରି, କୋଶ୍ଚିନ୍ ମାର୍କ ଦେଇଛି। ତ ଆୱାର ଠୁ ଛୋଟ କ'ଣ ଆମର ଗୋଟେ ଟାଇମ୍ର ୟୁନିଟ୍ ଆୱାର ଆଉ ସେକେଣ୍ଡ, ତ ଆୱାର କ'ଣ ହେଲା ତାର ସବୁଠୁ ବଡ଼ ୟୁନିଟ୍, ଆଉ ସେକେଣ୍ଡଟା ହେଇଗଲା ତାର କ'ଣ ନା ଛୋଟ ୟୁନିଟ୍। ସେମିତି ଟର୍ସିଆରି, ତ ଟର୍ସିଆରିରୁ ଛୋଟ ଆମର କ'ଣ ଆସିବ?
ୟେସ୍, ଗୀତାଞ୍ଜଳି ରାଇଟ୍ ଆନ୍ସର୍। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ପ୍ରାଇମେରୀ। ଦେଖ ଫାର୍ଷ୍ଟ ଆସିଯିବ ଆମର ପ୍ରାଇମେରୀ, ଦେନ୍ ସେକେଣ୍ଡାରୀ, ଦେନ୍ ଆସିଯିବ ଆମର ଟର୍ସିଆରୀ। ଓକେ, ତ ଏଠି ଛୋଟ ୟୁନିଟ୍ଟା ବା ଆମର କ'ଣ ହେଇଯିବ ନା ପ୍ରାଇମେରୀ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 13 ସମସ୍ତେ ସେମିତି ଆନ୍ସର୍ ଦିଅ। ସେ ଦେଇଛି ପିସ୍, ୟେସ୍ ପ୍ରାଇମେରୀ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର୍ ଦିଅ ଏବେ ସମସ୍ତେ। ୟେସ୍, SB ରାଇଟ୍ ଆନ୍ସର୍। ଆଣ୍ଡ ପ୍ରିୟଦର୍ଶିନୀ, ତମର ବି ରାଇଟ୍ ଆନ୍ସର୍ ଅଛି। ତ କ୍ରିଏସନ୍ ଏଠି ହେଇଯିବ ଡିଷ୍ଟ୍ରକ୍ସନ୍। ତ ପିସ୍ ଆଉ ଚାର୍ଜ କ'ଣ ନା ଦୁଇଟାକ ଅପୋଜିଟ୍। ଓକେ, ସେମିତି କ୍ରିଏସନ୍ର ଅପୋଜିଟ୍ କ'ଣ ହେଇଯିବ ଆମର ଡିଷ୍ଟ୍ରକ୍ସନ୍। ଓକେ, ଆଉ ଏଠି ଯେତେକ ବି ୱାର୍ଡ଼ ଅଛି ସେ କ'ଣ ଆମର କ୍ରିଏସନ୍ ସହିତ ସିମିଲାର ୱାର୍ଡ଼। ବିଲ୍ଡ କରିବା, ଗୋଟେ ଜିନିଷକୁ ତିଆରି କରିବା, ସେମିତି କନଷ୍ଟ୍ରକ୍ଟ ମାନେ ବି ଗୋଟେ ଜିନିଷକୁ ସେମିତି ତିଆରି କରିବା, ମ୍ୟାନୁଫ୍ୟାକ୍ଚର ମାନେ ବି ତିଆରି କରିବା। ତ ଏ ତିନିଟା କ'ଣ ନା କ୍ରିଏସନ୍ ସହିତ ସିମିଲାର ୱାର୍ଡ଼ ହେଇଗଲେ, ତାର ଅପୋଜିଟ୍ ୱାର୍ଡ଼ ଏଠି କ'ଣ ହେଇଯିବ ନା ଆମର ଡିଷ୍ଟ୍ରକ୍ସନ୍। ୟେସ୍, ଓକେ। କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍କୁ ଦିଅ। ଫିଜିସିଆନ୍ କ'ଣ କରେ ନା ଆମର ଟ୍ରିଟମେଣ୍ଟ କରେ, ତ ଜଜ୍ କ'ଣ କରେ ସେଇଟା ଆମକୁ ପଚାରିଛି। ୟେସ୍, ବସନ୍ତ ରାଇଟ୍ ଆନ୍ସର୍। ୟେସ୍, ତ ଜଜ୍ ଏଠି କ'ଣ ହେଇଯିବ ଆମର, ୟେସ୍ ଜଜ୍ ଯାହା ବି କରନ୍ତି ତା କ'ଣ କରାଯାଏ ଆମର ନା ଜଜ୍ମେଣ୍ଟ। ଓକେ, ୟେସ୍ ୟେସ୍, କ୍ୱେଶ୍ଚିନ୍ ନମ୍ବର 14 ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ଜଜ୍ମେଣ୍ଟ। ତ କ୍ୱେଶ୍ଚିନ୍ ନମ୍ବର 15 ସେମିତି ଦେଖ, ସେ ଦେଇଛି ଫ୍ରେମୱାର୍କ, ହାଉସ୍, ସ୍କେଲିଟନ୍, କ'ଣ ହେବ। ୟେସ୍, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଏବେ ସମସ୍ତେ ଆନ୍ସର୍ ଦିଅ। ୟେସ୍, ପୂଜ୍ୟଲତା ରାଇଟ୍ ଆନ୍ସର୍। ୟେସ୍, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର୍ ହେଇଯିବ କ'ଣ ଆମର ବଡି। ଓକେ, ଗୋଟେ ହାଉସ୍ର ଗୋଟେ ମିନିମମ୍ କ'ଣ ହେଇଯାଉଛି ଆମର ନା ଫ୍ରେମୱାର୍କ। ଗୋଟେ ଫ୍ରେମୱାର୍କ ଥିଲେ ହିଁ ଆମେ ଗୋଟେ ଘର ତିଆରି କରିବୁ, ସେମିତି ଆମର ସ୍କେଲିଟନ୍ ବା ହାଡ଼ ରହିଲେ ହିଁ ଆମର କ'ଣ ହେଇପାରିବ ନା ଗୋଟେ ବଡି ହେଇପାରିବ। ୟେସ୍, ସମସ୍ତଙ୍କ ଠିକ୍ ଅଛି, ସେଠି ଆନ୍ସର୍ କ'ଣ ହେଇଯିବ ବଡି। ଓକେ, କ୍ୱେଶ୍ଚିନ୍ ନମ୍ବର 16 ସମସ୍ତେ ଆନ୍ସର୍ ଦିଅ ଏବେ। ଓକେ, ସେ ଦେଇଛି ଜାନୁଆରୀ, ନଭେମ୍ବର, ଦେନ୍ ସନ୍ଡେ, ଆମକୁ ଅପସନ୍ କହିଛି ଏଠି, ଆନ୍ସର୍ ଏଠି କ'ଣ ହେବ। କ୍ୱେଶ୍ଚିନ୍ ନମ୍ବର 16 ଆନ୍ସର୍ ଦିଅ। ୟେସ୍, ବି ଗୀତାଞ୍ଜଳି, ବସନ୍ତ ରାଇଟ୍ ଆନ୍ସର୍। ତ ଏଠି କ'ଣ ହେଇଯିବ ନା ଫ୍ରାଇଡ଼େ, କାହିଁକିନା ଏଠି ଦେଖ ଜାନୁଆରୀ ଆଉ ନଭେମ୍ବର ଭିତରେ ଆମର କ'ଣ ନା ଡିସେମ୍ବର ଗୋଟେ ମନ୍ଥ ରହୁଛି, ସେମିତି ସନ୍ଡେ ଆଉ ତାଙ୍କ ଭିତରେ କ'ଣ ନା ଆମର ସଟର୍ଡେ ଗୋଟେ ରହୁଛି। ୟେସ୍, ଫ୍ରାଇଡ଼େ ହେଇଯିବ ରାଇଟ୍ ଆନ୍ସର୍। କେବେ କ୍ୱେଶ୍ଚିନ୍ ନମ୍ବର 17 ସମସ୍ତେ ଆନ୍ସର୍ ଦିଅ। ସେ ଦେଇଛି ଟେଷ୍ଟ, ଟଙ୍ଗ୍, ୱାକ୍, ଏ ୱାକ୍ର କ'ଣ ହେବ। ୟେସ୍, ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର କ'ଣ ନା ଲେଗ୍ସ ହେଇଯିବ ରାଇଟ୍ ଆନ୍ସର୍।
क्वेश्चन नंबर 17 रा 3 हिज ऑप्शन 3 इज वेल राइट आंसर। टेस्ट कहा द्वारा करचे ना हमर टंग द्वारा, सेमदे हमें कहा द्वारा चालू छे ना हमर लेग्स द्वारा। ओके क्वेश्चन नंबर 18 रे समस्त आंसर दियो। से दे जी थर्मामीटर, टेम्परेचर, हाइग्रोमीटर के थर्मामीटर द्वारा हमें कौन मापे छे ना हमर टेम्परेचर। ओके तो हाइड्रोमीटर द्वारा हमर कौन मापा जाए। यस 18 आमर आसी जीव आंसर 4। ओके हाइग्रोमीटर द्वारा आमर कोन मापा जाए ना ह्यूमिडिटी। ये समस्त ठीक अछि तेठी आसी जीव आमर कोन ना ह्यूमिडिटी मापा जाए हाइग्रोमीटर द्वारा। ओके क्वेश्चन नंबर 19 रो समस्त आंसर दे। यस क्वेश्चन नंबर 18 आंसर हे जे हमर ह्यूमिडिटी। ह्यूमिडिटी हमर मापा जाए का द्वारा ना हाइग्रोमीटर द्वारा। यस तेठी आसीबो हमर क्वेश्चन नंबर 19 रो राइट आंसर आसीबो जू। हम बुक्स रहे कोठी ना लाइब्रेरी रे, ता एनिमल्स माने कोठी रहंदे ना जू रे। यस जू है जो हमारा राइट आंसर। ओके सेमते क्वेश्चन नंबर 20 रा आंसर करा से देजी पैडी आसी गेल हमर कोन ना फील्ड। तो स्टील रे हमर कोन हबो 23। ओके 20 रा आंसर कार भी ठीक नहीं। ओके 20 रो कहार भी ठीक आंसर आसे को नाही, समस्त ठीक से आंसर करो। यस तो 20 राइट आंसर हे जे हमर कोन ना फैक्ट्री। एटी प्याडी माने कोन ना सस्य। सस्य हमर कोठ उत्पादन करा होची ना खेतरु बा फील्ड रु। सेम दि स्टील हमर कोठ तैयारी करा जाउची ना फैक्ट्री रे। ओके तो 20 रा आंसर हे जे हमर कोन ना फैक्ट्री। ओके 21 रा समस्त आंसर दियो से दे जे ग्रेविटी, पुल, मैग्नेट कोन हबो। ओके ये लास्ट क्वेश्चन अच्छी समस्त आंसर दियो। यस तो ये कौन जो ना अट्रैक्ट मैग्नेटिज्म द्वारा आम कौन हो ना दीटा जिनसे अट्रैक्ट हुए। ओके
ଏକ୍ଜିଟ୍ ଆନାଲୋଜି ବିଷୟରେ ପଢ଼ିବା। ଆଜି ଯାହା ବି ପଢ଼ା ହେଲା ସମସ୍ତେ ବୁଝିପାରିଲ? ଓକେ, ଥ୍ୟାଙ୍କ ୟୁ ଏଭ୍ରିୱାନ୍। କେତେ ନେକ୍ସଟ କ୍ଲାସ୍ରେ ଆମେ ଡିଜିଟ୍ ବା ନମ୍ବର ଆନାଲୋଜି ବିଷୟରେ ପଢ଼ିବା। ଓକେ, ମୁଁ PDF ସମସ୍ତଙ୍କୁ ପ୍ରୋଭାଇଡ଼ କରିନେବି। ଓକେ, ଥ୍ୟାଙ୍କ ୟୁ।